गोविंद क्या कह जदि से न खाऊ जबरदस्ती खुआ मेडिसिन भी खुआ तमें से पर्यटन एक जीवन जे पर्यटन से तुम कथा ना बुझे बाध्य बाबू जहाँ कहते हैं से रात सारा तुम्हें न खाइबा पर मुठिया होकर रही कौटी अच तुम्हें केमी अच्छ को अवस्था अच केमी जान हे भगवान संध्याकर कि तो खबर दियो प्लीज इनफॉरमेशन मिल था पर से मत कॉल कर हेलो प्रत्युष प्रत्युष संध्या हमको मिली गला सत कह तुम रात संध्या कौटी अच्छे मुझे सागे सागे देखा कर प्रत्युष संध्या हम घर को फेरी आ डैडी तक निजे आम घर को फेरे आनी व्हाट हाँ प्रत्युष मो सत कथा कह मैंने सर संध्या को क्षमा कर देले बोधे ना डैडी को एक्टिविटी तो सेमती किसी भी जना पड़ ना ता देह भल ना तो से बोधे हॉस्पिटल घर को नहीं आस देह भल हो सर बोधे जहाँ सब डिसीजन ना थैंक गॉड सी जहाँ भी होना कहीं तुम पाखे न्यूज सुनला पर खुशी लगे कम से कम संध्या बे से घरे तो रही मोर विश्वास अच्छे संध्या सांग सहित कथा निज को निर्देश बोली प्रमाण करदे प्रत्युष एबे तुम मत क्षमा करदेव ना आओ आओ मो मैरिज रात्रि प्लीज मुझे से सब विषय किसी कथा चाहूनी संध्या के विषय इनफॉरमेशन दे थोड़ा बहुत बहुत धन्यवाद रही गुड नाइट फाइनली भगवान मुझे सिंगल संध्या एवं देख तुम दिन लगे जगह भी दिन दीपी गोविंद हाँ माँ तू से सब छाड़ जा ब्रेकफास्ट रेडी कर हाँ ठीक है मितु मितु हाँ मम्मी
ଘରର ବହୁତ ଏଟଲେ ସକାଳୁ ଉଠିକି ଠାକୁର ପୂଜା କରିକି କିଚେନ୍ କଥା ତ ବୁଝୁଛୁ। କ'ଣ କରିବୁ ମମି, କାଲି ସନ୍ଧ୍ୟାକୁ ପୁଣି ଏ ଘରେ ଦେଖିଲା ପରେ ଓ ରାତିରେ ଟେନସନ୍ରେ ମୋତେ ନିଦ ହେଇନି, ଏଇ ପାହାନ୍ତରୁ ଯାଇ ନିଦ ହେଲା, ସେଥିପାଇଁ ଶୀଘ୍ର ଉଠିପାରିଲିନି। ମୋ ଅବସ୍ଥା ବି ଠିକ୍ ସେଇଆ, ମୋତେ ରାଜା ନିଦ ହେଇନି। ମମି ସନ୍ଧ୍ୟା ବେଳେ ଘରୁ ଯିବେନି? କାହିଁ ସକାଳୁ ସକାଳୁ ଅଶୁଭ କଥା ଗୁଡ଼ା ମୁହଁରେ ଧରୁଛୁ? ସିଏ କ'ଣ ତା ସାତ ପୁରୁଷକୁ ବି ଏ ଘରେ ମୁଁ ରହିବାକୁ ଦେବିନି। କିଏ ଜାଣେ ତାଙ୍କ ଶାନ୍ତ ସରଳ କଥାରେ ପୁଣି ସେ ବାବାଙ୍କୁ ଛୁଇଁ ଦେବ, ଆଉ ବାବା ପୁଣି ତାଙ୍କ କଥାରେ ସେଟା। ତୋ ମୁହଁରୁ ଖାଲି ନେଗେଟିଭ କଥା ଗୁଡ଼ା ବାହାରୁଛି, ତୁ ରାସ୍ତା ଶୋଇନୁ ନା? ଯା ଶୋଇବୁ ଯା। ଏପଟେ ଇଏ ଷ୍ଟୁପିଡ୍ଙ୍କ ପରିକା ସବୁବେଳେ ଖାଲି ନେଗେଟିଭ ଚିନ୍ତା କରିକି ମୋ ମୁଣ୍ଡଟା ଖରାପ କରିସାରିଲି। କ'ଣ କରିବି, କାହାକୁ କହିବି ଯେ ଏ ସନ୍ଧ୍ୟା ଫେଇଲାଠୁ ମୁଁ କେତେ ଟେନସନ୍ରେ ଅଛି? ତୋ ଦେହ ଠିକ ଅଛି ନା? ଯଦି ବେଶୀ କିଛି ଅସୁବିଧା ଅଛି ତାହେଲେ ତୁ ମୋତେ କହ, ମୁଁ ଡକ୍ଟରଙ୍କୁ ଡାକିବି। ନା ନା ହଉ, ମୁଁ ଠିକ୍ ଅଛି। ତୁ ବୋଧେ ଏବେ ବି ମୋ ଉପରେ ରାଗିଛୁ, ସେଇଥିପାଇଁ ମୋ ସହିତ ତୁ ଭଲରେ କଥା ହଉନୁ। ନା ରାତି, ମୁଁ କାହିଁ କାହା ଉପରେ ରାଗିବି, ମୋତେ ଟିକେ ଭଲ ଲାଗୁନି ତ, ସେଇଥିପାଇଁ ମୁଁ ଟିକେ ଆରାମ କରିବାକୁ ଚାହୁଁଛି। ହଁ ତୁ ଆରାମ କର, ମୁଁ ତୋତେ ଜମା ବି ଡିଷ୍ଟର୍ବ କରିବିନି, ହେଲେ ତା ଆଗରୁ ଏସବୁ ଖାଇଦେବି। ଖିଆ ପିଆ କରି ଠିକ୍ ଟାଇମ୍ରେ ମେଡ଼ିସିନ୍ ଖାଇଲେ ତୁ ଜଲ୍ଦି ଠିକ୍ ହେଇଯିବୁ। ନାଇଁ ରାତ୍ରି, ମୋର ଖାଇବାକୁ ଇଚ୍ଛା ନାହିଁ, ପ୍ଲିଜ୍ ତମେ ଏସବୁ ନେଇଯାଅ। ଆରେ ଏମିତି କେମିତି ଇଚ୍ଛା ନାହିଁ, ନ ଖାଇଲେ କେମିତି ହେବ, କେତେଦିନ ନ ଖାଇ ରହିବୁ ତୁ? ଏଇ ସନ୍ଧ୍ୟା ମୁଁ ମାନୁଛି ତୁମ ଉପରେ ରାଗିଛୁ, ହେଲେ ସେଥିପାଇଁ ତୁ ନିଜକୁ ଏତେ କଷ୍ଟ କ'ଣ ପାଇଁ ଦେଉଛୁ? ତୁ କଷ୍ଟ ପାଇଲେ ମୋତେ ବହୁତ କଷ୍ଟ ହେଉଛି। ସନ୍ଧ୍ୟା ମୁଁ ତୋ ଭଉଣୀ ନା, ଯଦି ମୁଁ ଭୁଲ କରିଦେଇଛି ତାହେଲେ ତୁ କ'ଣ ମୋତେ କ୍ଷମା କରିବୁନି? ମୋ ଭୁଲ ପାଇଁ ତୁ ମୋତେ ଯେତେ ଦଣ୍ଡ ଦେବା କଥା ଦେ, ହେଲେ ଏସବୁ ଖାଇନେ। ତୁ ଯଦି ଏସବୁ ଖାଇନେବୁ ତାହେଲେ ମୁଁ ଜାଣିବି ଯେ ତୁ ମୋତେ କ୍ଷମା କରିଦେଲୁ। ଖାଇନେ ତୋର କିଛି ବି ଦରକାର ହୁଏ ତାହେଲେ ମୋତେ ଡାକିବ। ଏଇଟା ତୋର ଗାଡି ନା ଶଗଡ଼? ଚାଲିକି ଯାଇଥିଲେ ପହଞ୍ଚି ସାରନ୍ତିଣି, ଆସିଲେ ତ ହଜାର ଥର ଖରାପ ହେଲା। ମୁଁ କ'ଣ କରିବି, ଗାଡି ଇଞ୍ଜିନ୍ ଥିବା ଦେଲା, ମୁଁ ଜାଣିଥିଲି ତୋ ଗାଡ଼ିରେ ନିଆଁ ଲାଗିଯାଉ, ପୋଡ଼ିଯାଉ ତୋ ଗାଡ଼ି। ମୋ ସିନ୍ ଲାଗୁଛନ୍ତି କାହିଁକି, ମୁଁ ଆଉ ଗୋଟେ ଗାଡ଼ିର ବ୍ୟବସ୍ଥା କରୁଛି।
ଗାଡ଼ି ଖରାପ ହେଇଯାଇଛି। ଆସନ୍ତୁ, ମୁଁ ମୋ ଗାଡ଼ିରେ ଆପଣ ଡ୍ରପ୍ କରିଦେବି। ଦରକାର ନାହିଁ, ମୁଁ ଚାଲିକି ଯାଇପାରିବି। ମାଉସୀ, ଚାଲିକି କୁଆଡ଼େ ଯିବେ? ଏଠୁ 8-10 କିଲୋମିଟର ବାବୁ ଡାକୁଛନ୍ତି, ଆପଣ ଚାଲିଯିବେ। ଏ ଚୁପ୍ କର, କିଏ କହୁଛି? ଆଇ, ସେମିତି ବି ରାସ୍ତାରେ ଗାଡ଼ି ମୋଟର ଯିବା ଆସିବା ବହୁତ କମ, ତା ଛଡ଼ା ଆପଣଙ୍କୁ ଆଉ କେଉଁ ଗାଡ଼ି ମିଳିଯିବ ଧାଡ଼ା ଏଇ ଡାଉଟ। ଦେଖନ୍ତୁ, ଏତେ ବାଟ ଆପଣ ଚାଲିକି ଯାଇପାରିବେ ସେଟା ବି ମୁଁ ଜାଣିଛି, ସୋ ମୋ ସାଙ୍ଗେ ଚାଲନ୍ତୁ। ଆପଣ ଯେଉଁଠି କହିବେ ମୁଁ ସେଠି ଡ୍ରପ୍ କରିଦେବି। ମୁଁ ଜାଣିଛି ଆପଣ ମୋ ଉପରେ ରାଗିଛ, କିନ୍ତୁ ମୁଁ ଆପଣଙ୍କୁ ଏଇଭଳିଆ ଏକୁଟିଆ ଏଇ ଜାଗାରେ ଛାଡ଼ିକି ଯାଇପାରିବିନି। ତା ଛଡ଼ା ଏଇ ଜାଗାରେ କିଛି ବଦମାସ ଲୋକ ଅଛନ୍ତି, ଏକୁଟିଆ ଲୋକଙ୍କୁ ଦେଖିଲେ ସେମାନଙ୍କୁ ହଇରାଣ କରନ୍ତି, ଜିନିଷପତ୍ର ଛଡ଼ାଛଡ଼ି କରନ୍ତି। ହଁ ମାଉସୀ, ତୁମେ ଠିକ୍ କହୁଛନ୍ତି। କ'ଣ ଭାବୁଛ ରାଧେ କୃଷ୍ଣ, ମୋତେ କାହିଁକି କିଏ କ'ଣ କହିବ? ତମେ ଯଦି ଏତେ କହୁଛ ଚାଲ, ମୁଁ ତମ ସାଙ୍ଗେ ଯିବି। ଠିକ୍ ଅଛି, ଆସନ୍ତୁ। ଡ୍ରାଇଭର, ମୋ ଜିନିଷ ନେଇକି ଗାଡ଼ିକି ଆ। ଓହୋ, ରାହୁ ରହି ମୁଣ୍ଡ ଖାଇଯାଉଥିଲି। ଭାଇ, ଆପଣ ଯାଉଥିଲେ କୁଆଡ଼େ? ରାଧେ କୃଷ୍ଣ, ଆଜି ଯୋଗ ଭଲ ନାହିଁ, ଟ୍ରେନ୍ରେ ହରିଦ୍ୱାର ଯାଉଥିଲି, ଗାଡ଼ିଟା କିଛି ବାଟ ଗଡ଼ିଛି କି ନାହିଁ ଖରାପ ହେଇଗଲା। ଖରାପ କ'ଣ ହେଲା, ପୁରା କ୍ୟାନସଲ୍ ହେଇଗଲା। ଓ, ସେଠୁ ପୁଣି ଫେରି ମୁଁ ଟ୍ୟାକ୍ସିରେ ବସିଲି, ହେଲେ ସେଇଟା ପୁଣି ଖରାପ। ରାଧେ କୃଷ୍ଣ, ସେ ମୋହନ ମୂରରେ ବୁଝନ୍ତି, କାହିଁକି ମୋତେ ତାଙ୍କ ପାଖକୁ ନେଲେନି? ଭାଇ, ଭଗବାନ ଯାହା କରନ୍ତି ଭଲ ପାଇଁ କରନ୍ତି, ଯାଇଥିଲେ ହୁଏତ କିଛି ଅଘଟଣ ଘଟିଥାନ୍ତା। ହଁ, ତା ବି ତ ଠିକ୍, ଭଗବାନ ଜାଣିଛନ୍ତି ଆପଣଙ୍କ ଆବଶ୍ୟକତା ଏଇଠି ବେଶୀ, ସେଇଥିପାଇଁ ସେ ଆପଣଙ୍କୁ ଏଇଠୁ ଯିବା ପାଇଁ ଦେଲେ। ବାଇ ଦ ୱେ ଆଇ, ଆପଣ ସେ ଘରେ ଥିଲେ ବୋଲି ସେ ଘରେ ଗୋଟେ ଡିସିପ୍ଲିନ୍ ଥିଲା। ଇଏ ତ ସତରେ ବହୁତ ଭଲ, ମିଛଟାରେ ୟାକୁ ସମସ୍ତେ ଖରାପ କହୁଛନ୍ତି। ଆପଣଙ୍କ ଆବଶ୍ୟକତା ଏଇଠି ବେଶୀ, ସେଇଥିପାଇଁ ସେ ଆପଣଙ୍କୁ ଏଇଠୁ ଯିବା ପାଇଁ ଦେଲେ। ବାଇ ଦ ୱେ ଆଇ, ଆପଣ ସେ ଘରେ ଥିଲେ ବୋଲି ସେ ଘରେ ଗୋଟେ ଡିସିପ୍ଲିନ୍ ଥିଲା। ଇଏ ତ ସତରେ ବହୁତ ଭଲ, ମିଛଟାରେ ୟାକୁ ସମସ୍ତେ ଖରାପ କହୁଛନ୍ତି। ଆଚ୍ଛା ଆଇ, ସେଦିନ ଯେଉଁ ଘରେ ଘଟଣା ଘଟିଲା, ଆପଣ ସେତେବେଳେ ଘରେ ଥିଲେ ନା? ରାଧେ କୃଷ୍ଣ, ନଥିଲେ ଆଉ କୁଆଡ଼େ ଯାଇଥିଲି, ମୋରି ସାମ୍ନାରେ ତ ଏସବୁ ହେଲା। ପ୍ରତ୍ୟୁଷର ସନ୍ଧ୍ୟା ରୁମ୍କୁ ଯିବା ଆଉ ସେ ଫଟୋ ସବୁ, ଏଗୁଡ଼ା କ'ଣ ସତ କଥା? ନୁହଁ, ତ ଆଉ କ'ଣ, ଏକଦମ ସତ। ମୁଁ ଯେତିକି ଶୁଣିଛି କୃଷ୍ଣ ଭକ୍ତମାନେ କେବେ ମିଛ କୁହନ୍ତିନି କି ମିଛ କଥା ତାଙ୍କ ପାଟିରେ କେବେ ଆଣନ୍ତିନି, ଆଉ ଯଦି ଆଣିଲେ ତାହେଲେ ନର୍କରେ ଘାଣ୍ଟି ହେଇକି ମରନ୍ତି, ଏକଥା ବି ସତ ନା? କୁହନ୍ତୁ ନା, ସତ ନା ଏଇଟା? କାହାକୁ କହିବୁ ନା? ନାଇଁ ଆଜ୍ଞା, ମୁଁ କାହାକୁ କହିବି, ପ୍ରମିସ। ମେଡିସିନ୍ ଦେବା ସାଙ୍ଗରେ ତାଙ୍କର ପ୍ରପର୍ କେୟାର୍ ନେବା ଇମ୍ପୋର୍ଟାଣ୍ଟ, କିଛି ଦିନ ପାଇଁ ସେ କମ୍ପ୍ଲିଟଲି ରେଷ୍ଟ ନେବା ଦରକାର, ବିକଜ୍ ସେ ବହୁତ ୱିକ୍ ହେଇଯାଇଛନ୍ତି। ଓକେ, ମୁଁ ଧ୍ୟାନ ରଖିବି ସାର୍। ଘରକୁ ଗଲା ପରେ କମ୍ପ୍ଲିଟଲି ରେଷ୍ଟ ନେବେ, ଆଉ କୌଣସି ପ୍ରକାର ଷ୍ଟ୍ରେସ୍ ଆଉ ଟେନସନ୍ ଯେମିତି ନ ନିଅନ୍ତି। ଓକେ ସାର୍, ଆପଣ ବି ତାଙ୍କର କେୟାର୍ ନେବେ, ଆଉ ଫ୍ୟାମିଲି ମେମ୍ବର୍ସକୁ କହିବେ ତାଙ୍କର କେୟାର୍ ନେବା ପାଇଁ। Thank you.
ହଁ ଗୋବିନ୍ଦ କାକା, ମୁଁ କହୁଥିଲି ସନ୍ଧ୍ୟାରେ ଦେହ ଏବେ କେମିତି ଅଛି? ଖିଆ ପିଆ କଲାଣି? ହଉ ଠିକ୍ ଅଛି, ତମେ ଟିକେ ତା ଖବର ରଖିଥିବ ହେଲା। ହଁ ରହୁଛି। ଗୁଡ୍ ମର୍ଣ୍ଣିଂ ସାର। ତମେ ତମର ହେଲ୍ପ ପାଇଁ ତ ମୁଁ ତମକୁ ଅଲରେଡ଼ି ଧନ୍ୟବାଦ ଦେଇସାରିଛି, ପୁଣି ମୋ ପାଖକୁ ବିନା ଆପଏଣ୍ଟମେଣ୍ଟ ଆସିବାର କାରଣ? ଆଇ ଏମ୍ ସରି ସାର୍, ଆଇ ଏମ୍ ରିଅଲି ଭେରି ସରି, ବଟ୍ ଡୋଣ୍ଟ ୱରି, ମୁଁ ଖାଲି ଆପଣଙ୍କର 10 ମିନିଟ୍ ସମୟ ନେବି। ମେ ଆଇ? ଓକେ ବସ। କୁହ କ'ଣ କହିବ, ମୋ ପାଖରେ ସମୟ ବେଶୀ ନାହିଁ। ସାର୍, ସେଦିନ ରାତିରେ ଯେଉଁ ସନ୍ଧ୍ୟାଙ୍କର ଫଟୋ ସବୁ ଦେଖି ଆପଣ ତାଙ୍କ ଉପରେ ବିଶ୍ୱାସ ହରାଇଦେଇଥିଲେ, ମୁଁ ଚାହୁଁଛି ସେ ଫଟୋସ୍ ଗୁଡ଼ାକ ସବୁ ଲ୍ୟାବ୍ ଟେଷ୍ଟ କରିବା ଉଚିତ। ସାର୍, ମୋର ଏବେ ବି ସନ୍ଦେହ ହେଉଛି। ୟେସ୍ ସାର୍, ଆଇ ଡାଉଟ୍। ସନ୍ଧ୍ୟା ପରିକା ଝିଅ ଏଇ ଟାଇପ୍ର ଫଟୋ କାହା ସହିତ ଉଠେଇବେ, ମୋର ତ ଏବେ ବି ବିଶ୍ୱାସ ହେଉନି। ମୋତେ ଯାହା ଲାଗୁଛି, ଏଇ ଫଟୋସ୍ ଗୁଡ଼ାକୁ କିଏ ଏଡ଼ିଟ୍ କରିଛି। ୟେସ୍ ସାର୍, ଆଇ ଏମ୍ 100% ସିଓର ଏଇ ଫଟୋ ଗୁଡ଼ା ସବୁ ନକଲି। ଖାଲି ପସିବଲ୍ ନୁହଁ ସାର୍, ଆଜିକାଲି ଏଇସବୁ ଜିନିଷ ଗୁଡ଼ା ବହୁତ ଇଜିଲି ହେଇଯାଉଛି। କିନ୍ତୁ ଏମିତି କାମ କିଏ କରିବ? ସାର୍, ଆପଣ ଜଣେ ସକ୍ସେସଫୁଲ୍ ବିଜନେସ୍ମ୍ୟାନ୍, ତ ଆପଣଙ୍କଠୁ ଜେଲସ୍ ଏକ ଏମିତି ବହୁତ ଲୋକ ବାହାରିବ ଯିଏକି ଆପଣଙ୍କ ବିଜନେସ୍କୁ ଡାଉନ୍ କରିବାକୁ ଚାହୁଁଥିଲେ। ତା'ପରେ ଏମିତି ବି ହେଇଥାଇପାରେ କି ଆପଣଙ୍କ ଫ୍ୟାମିଲିକୁ କିଏ ବଦନାମ କରିବାକୁ ଚାହୁଁଥିବେ। ୟା ଫେର୍ ଏମିତି ବି ହେଇଥାଇପାରେ କି ସନ୍ଧ୍ୟାକୁ ଆପଣଙ୍କୁ କିଏ ସେପାରେଟ୍ କରିବାକୁ ଚାହୁଁଛି, ସୋ ସିଏ ଏମିତି କିଛି ପ୍ଲାନ୍ କରିଥିବେ, ପସିବୁଲ୍ ଅଛି। ତମେ ଠିକ୍ କହୁଛ ମାଲା, କିଛି ଇମ୍ପସିବୁଲ୍ ନୁହଁ। ମୋର ସେ ଫଟୋକୁ ଲ୍ୟାବ୍କୁ ଟେଷ୍ଟରେ ପଠାଇଛି। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ଭେରି ମଚ୍ ସାର୍। ଏଥିପାଇଁ ଆପଣଙ୍କୁ ଯାହା ବି ସାହାଯ୍ୟ ଦରକାର ମୋତେ କହିବେ, ମୁଁ ଆପଣଙ୍କୁ ସପୋର୍ଟ କରିବା ପାଇଁ ରାଜି ଅଛି। ଆସୁଛି ସାର୍, ହ୍ୟାଭ୍ ଏ ଗୁଡ୍ ଡେ। ରାତ୍ରି କଲ୍ କରିଥିଲେ, ଚନ୍ଦ୍ରକାନ୍ତ ସାର୍ ସନ୍ଧ୍ୟା କହୁଛି ପୁଣି ଘରକୁ ନେଇ ଆସିଛନ୍ତି। ହେ ଭଗବାନ, ଯାହା ହଉ ସନ୍ଧ୍ୟା ମିଳିଯାଇଛି। ଅବଶ୍ୟ ମୁଁ ଜାଣିଥିଲି ଚନ୍ଦ୍ରକାନ୍ତ ସାର୍ ସନ୍ଧ୍ୟାକୁ ନିଜ ପାଖରୁ ଦୂରେଇ ବେଶ ଦିନ ରହିପାରିବେନି, ତାକୁ ଖୋଜାଖୋଜି କରି ଘରକୁ ନେଇ ଆସିବେ। ଭଗବାନ ସନ୍ଧ୍ୟାକୁ ଠିକ୍ ଠାକ୍ ଘରେ ପହଞ୍ଚାଇ ଦେଇଛନ୍ତି ଶୁଣି ଖୁସି ଲାଗିଲା। ପଥ ଆମ ଡାକ ଶୁଣିଲେ ସିଏ, ତୁ ଦେଖିବୁ ସନ୍ଧ୍ୟାର ଡାକ ବି ସେ ନିଶ୍ଚୟ ଶୁଣିବେ। ଆଗକୁ ଯାହା ହବ ସବୁ ଭଲ ହବ, ସେ ଘରର ସିଚୁଏସନ୍ ବି ଭଗବାନ ଚାହିଁଲେ ସବୁ ସଜାଡ଼ି। ପୁଣି ତୋର କ'ଣ ହେଲା? ଆରେ ସନ୍ଧ୍ୟା ତ ମିଳିଗଲା, ଘରେ ବି ପହଞ୍ଚିଗଲା, ଆରେ ଏବେ ତ ହସ୍। ସନ୍ଧ୍ୟା ମିଳିଗଲି, ସେଥିପାଇଁ ତ ବହୁତ ଖୁସି ବାବୁ, କିନ୍ତୁ କିନ୍ତୁ ଦୁଃଖ ଲାଗୁଛି ଆମ ଭଲ ପାଇବାରେ ଏତେ ବଡ଼ ସାକ୍ରିଫାଇସ୍ ଦେଲା ପରେ ବି ଆମକୁ ମିଳିଲା କ'ଣ? ବଦନାମ ବେଳେବେଳେ ଜୀବନରେ ଏମିତି ମୋଡ଼ ଚାଲି ଆସେ। ପତୁ ଇଚ୍ଛା
दुनिया आमको धोखा मारी से मोड़ जावाक बाध्य कराए आम से रास्त चल या तो कौटी जीवन इसी का नाम जिंदगी जहाँ भी है गोटे खराब स्वप्न भूल जाए केमी बाबा केमी भूल जी भूल कि उपाय तो दिवत बेले इच्छा हो सन्देह मुझे भल पाए सैक्रिफाइस कर बहुत बड़ भूल कर दिली बहुत बड़ भल ही था जदि सन्देह मुझे सेल्फी से आम भल पाया को बाची नहीं था मनोहर कर इच्छा नथिलारे तांकर बोधे किछ अलग उद्देश्य अच्छी सेइति पई अध बाटरे ट्रेन टा खराब हो गला तमे कहितले मु तम पई फ्लाइट टिकट कर देई थांदी ट्रेन रे जीवा कोन दकथले आंटी राजू सुन सुन आ कथा को ट्रेन ने गली बोली अध बाटरे खराब होला बंची की फेरिली यदि प्लेन रे जाई थांदी ताले तो आ बंची की फेरि नथांदी हेलो सही थी पाई तो मु प्लेन रे जाएनी।